କଳାହାଣ୍ଡି ଉତ୍ତରାଖଣ୍ଡ ଜିଲ୍ଲା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏମ୍ରାମପୁର ବ୍ଲକ ସାଲେପାଲି ପଞ୍ଚାୟତ ଡୁଟା ଗ୍ରାମର ପୂର୍ବତନ ସରପଞ୍ଚ ମୁରଲୀଧର ସାହୁଙ୍କ ସାନ ଭାଇ କୃତିବା ସାହୁଙ୍କ ଘରେ ଚଢ଼ାଉ କରି 50 ଖଣ୍ଡ ଶାଗୁଆନ ପଟା ଜବତ କରାଯାଇଛି। କୌଣସି ସୂତ୍ରରୁ ବନ ବିଭାଗ ଖବର ପାଇ ଏମ୍ରାମପୁର ତହସିଲଦାର ପୋଲିସ ଓ ବନ ବିଭାଗର ମିଳିତ ଉଦ୍ୟମରେ ଏହି ଚଢ଼ାଉ ହୋଇଥିଲା। ଏମ୍ରାମପୁର ବନଖଣ୍ଡ ଅଧିକାରୀ କେଶବ ଚନ୍ଦ୍ର ମାଝୀଙ୍କ ନେତୃତ୍ୱରେ ତହସିଲଦାର ସୟଦ ଇସାକା ମଦିନା ଏଏସ୍ଆଇ କ୍ଷୀରସିନ୍ଧୁ ମାଝୀ ବବିତା ସୁନା ଫରେଷ୍ଟର ରମେଶ ଚନ୍ଦ୍ର ବାଗ ଫରେଷ୍ଟ ଗାର୍ଡ ବାଳକୃଷ୍ଣ ଜାଲ ଗୋପୀନାଥ ନାୟକ ପ୍ରମୁଖ ସାମିଲ ହୋଇ ଚଢ଼ାଉ କରିଥିଲେ। ସୂଚନା ଅନୁଯାୟୀ ଚଢ଼ାଉ ବେଳେ କୃତିବା ସାହୁଙ୍କ ଘରୁ 50 ଖଣ୍ଡ ଶାଗୁଆନ ପଟା ବାହାରିଥିଲା। ବନ ବିଭାଗ ଉକ୍ତ ପଟାକୁ ଜବତ କରିବା ସହ ଏକ କେସ୍ ରୁଜୁ କରିଛି। ମୋତେ ଇନଫର୍ମେସନ ଥିଲା ଆଉ ଏସିଏଫ ସାର୍ ଦୁଇ ଜଣଙ୍କ ନାଁ ହ୍ୱାଟ୍ସଆପ୍ ଗ୍ରୁପରେ ମୋର ପଠାଇଲେ। ଦୁଇଟା ଗାଁର ବିପିନ ସାହୁ ଏବଂ କୃତି ସାହୁ ଦୁଇଟାର ସେମାନେ ଶାଗୁଆନ ପଟା ଗଛ କାଟିକରି ବିଜନେସ୍ କରୁଛନ୍ତି ସେ ରଖିଛନ୍ତି ବୋଲି ମୋତେ ଏସିଏଫ ସାର୍ ମୋତେ ପଠାଇଲେ। ଯେତେବେଳେ ମୁଁ ଆସି ଗାଁରେ ପୋଲିସ ଫୋର୍ସ ସହିତ ଆମର ସମସ୍ତ ବନପାଳ ଏବଂ ଏମ୍ରାମପୁର ରେଞ୍ଜର ବନରଖି ସହିତ ଆସି ସଦଳ ବୋଲେ ଏହି ଗାଁରେ ପହଞ୍ଚି ୱାର୍ଡ଼ ମେମ୍ବରକୁ ଡାକି ସେ ବିପିନ ସାହୁ ଘରକୁ ସିଜ୍ କରିବା ପାଇଁ ତାକୁ ତାର ସର୍ଚ୍ଚ ଫର୍ମରେ ଦସ୍ତଖତ କରାଇଲୁ ଏବଂ ତାର ଘରକୁ ଅନଖି କଲୁ ଯେ ତା ଘରରେ କିଛି ପଟା ବାହାରିଲା ନାହିଁ। ତାପରେ ମୂର୍ତ୍ତି ସାହୁ ବୋଲି ଆଉ ଜଣେ ଲୋକ ତାକୁ ଏ ପାଖରେ ରାମ ମନ୍ଦିର ପାଖରେ ବସିଥିଲା ତାକୁ ଡାକି ନେଲା ତାଙ୍କ ନାଁ କୃତିବାସ ସାହୁକୁ ହଁ ତାପରେ ୱାର୍ଡ଼ ମେମ୍ବର ସହିତ ଯାଇକରି ତା ଘରକୁ ଆମେ ତା ସର୍ଚ୍ଚ ୱାରେଣ୍ଟ ଫର୍ମରେ ତା ଘର ସର୍ଚ୍ଚ ୱାରେଣ୍ଟ ଫର୍ମ ଦସ୍ତଖତ କରି ତା ଘରକୁ ଆମେ ସର୍ଚ୍ଚ କଲୁ। ସର୍ଚ୍ଚ କଲା ଦେଖିଲୁ 50 ଖଣ୍ଡ ଶାଗୁଆନ ପଟା ଇଏ ତା ଘରେ ଗଚ୍ଛିତ କରି ରଖିଥିଲା ଏବଂ ତାହା ଆମେ ବାହାର କରିବାରୁ ସେ ଆମକୁ ବିରୋଧ କରି ସେ ତାଙ୍କର ଝିଅମାନେ ସେମାନେ ଆମକୁ ପଟା ବାହାର କରିବାକୁ ଦେଲେ ନାହିଁ। ଲାଷ୍ଟରେ ତାଲା ପକାଇ କୁଆଡ଼େ ଅନ୍ତର୍ଧାନ ହୋଇଗଲେ। ତାପରେ ମୁଁ ମାଜିଷ୍ଟ୍ରେଟକୁ ଇନଫର୍ମେସନ କଲି। ମାଜିଷ୍ଟ୍ରେଟକୁ ଡକାଇ ପୋଲିସକୁ ଜଣାଇ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ଆମେ ତାଲା ଖୋଲି ଉକ୍ତ ଶାଗୁଆନ ପଟା 50 ଖଣ୍ଡ ଜବ୍ଦ କରି ବାହାର କରିବି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଭାଷ ଚନ୍ଦ୍ର ବାଗଙ୍କ ରିପୋର୍ଟ ଆମ୍ ଟିଭି। ଆପଣ ଦେଖୁଛନ୍ତି ଆମ୍ ଟିଭି।